ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ବିଷ୍ଣୁ ଭଗବାନଙ୍କର ଏହିପରି ଷୋଳ ଗୋଟି ନାମକୁ, ଯେଉଁ ନାମକୁ ଏଭଳି କେଉଁ ପରିସ୍ଥିତିରେ ଜପ କରିଲେ ସେ ସବୁ ସଙ୍କଟରୁ ମୁକ୍ତି ମିଳିଥାଏ। ଏ ନାମକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ବିଷ୍ଣୁ ଭଗବାନଙ୍କର ଷୋଳଶ ନାମ ସ୍ତୋତ୍ରକୁ ପାଠ କରିବା। ଔଷଧେ ଚିତ୍ତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନମ୍ ଶୟନେ ପଦ୍ମନାଭଂ ଚ ବିବାହେ ଚ ପ୍ରଜାପତି ଯୁଦ୍ଧେ ଚକ୍ରଧର ଦେବ ପ୍ରଭାସେ ଚ ତ୍ରିବିକ୍ରମ ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦ ସଙ୍କଟେ ମଧୁସୂଦନ କାନନେ ନାରସିଂହ ଚ ପାବକେ ଜଳସାଇନ ଜଳ ମଧ୍ୟ ବରାହଂଚ ପର୍ବତେ ରଘୁନନ୍ଦନ ଗମନେ ବାମନଂ ଚୈବ ସର୍ବକାର୍ଯ୍ୟେ ସୁମାଧବଂ ଷୋଡ଼ଶେ ତାନି ନାମାନି ପ୍ରାତରୁଥାୟ ପଠେ ସର୍ବପାପ ବିନିର୍ମୁକ୍ତୋ ବିଷ୍ଣୁ ଲୋକେ ମହୀୟତେ। ଅଥ ବିଷ୍ଣୁ ଷୋଡ଼ଶ ନାମ ସ୍ତୋତ୍ର ସମ୍ପୂର୍ଣ୍ଣ, ଅର୍ଥାତ୍ ଔଷଧ ଗ୍ରହଣ ସମୟରେ ଆପଣ ବିଷ୍ଣୁ ବିଷ୍ଣୁ ଓଂ ବିଷ୍ଣୁ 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 ତିନି ଥର ଜପ କରିବେ। ଅନ୍ନଗ୍ରହଣ ସମୟରେ ଜନାର୍ଦ୍ଦନ, ଶୟନ ସମୟରେ ପଦ୍ମନାଭ, ବିବାହ ସମୟରେ ପ୍ରଜାପତି, ଯୁଦ୍ଧ ସମୟରେ ଚକ୍ରଧର, ଯାତ୍ରା ସମୟରେ ତ୍ରିବିକ୍ରମ, ଶରୀର ତ୍ୟାଗ ସମୟରେ ନାରାୟଣ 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 ତିନି ଥର ଜପ କରିବେ। ପତ୍ନୀଙ୍କ ସଙ୍ଗେ ଥିବା ସମୟରେ ଶ୍ରୀଧର, ଦୁଃସ୍ୱପ୍ନ ଦେଖୁଥିଲେ ଗୋବିନ୍ଦ, ସଙ୍କଟ ସମୟରେ ମଧୁସୂଦନ, ଜଙ୍ଗଲରେ ସଙ୍କଟ ଥିବା ସମୟରେ ନରସିଂହ, ଅଗ୍ନି ସଙ୍କଟ ସମୟରେ ଜଳସାଇ, ଜଳରେ ଥିବା ସମୟରେ ସଙ୍କଟ ବା ଜଳରେ ଥିବା ସମୟରେ ସଙ୍କଟ ଥିବାରେ ବରାହ, ପାହାଡ଼ରେ ଥିବା ସମୟରେ ସଙ୍କଟ ଯଦି ଥାଏ ତେବେ ରଘୁନନ୍ଦନ, ଗମନ ସମୟରେ ବାମନ, ଅନ୍ୟ ସବୁ କାର୍ଯ୍ୟରେ ମାଧବ ସ୍ମରଣ କରିବେ। ଦର୍ଶକ ବନ୍ଧୁ, ଏହି ଷୋଳଟି ନାମ ମଧ୍ୟରୁ ଗୋଟିଏ ନାମକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।